Welcome to Mind Map Academy. DMIT ପରୀକ୍ଷଣ ନିମନ୍ତେ ଦୁଇଟି ହସ୍ତର ଆଙ୍ଗୁଠି ଗୁଡ଼ିକର ଛାପ ତିନି ତିନି ଥର ନିଆଯାଇଥାଏ। ଏହାର କାରଣ ମସ୍ତିଷ୍କ ସହିତ ଆଙ୍ଗୁଠା ଛାପର ରିଲେସନ୍ ଅଛି। ଏହି ଆଙ୍ଗୁଠା ଛାପ ଗୁଡ଼ିକର ରିଡ୍ଜ ଗୁଡ଼ାକର ବିଶ୍ଳେଷଣ ଦ୍ୱାରା ଏକ ରିପୋର୍ଟ ପ୍ରସ୍ତୁତ ହୋଇଥାଏ। ଏହାକୁ ଡିଏମ୍ଆଇଟି ରିପୋର୍ଟ ବୋଲି କୁହାଯାଏ, ଯାହା ଜଣେ ବ୍ୟକ୍ତିର କ୍ୟାରିୟର କାଉନସେଲିଂରେ ବ୍ୟବହୃତ ହୋଇଥାଏ। ଏହାଦ୍ୱାରା ଜଣେ ବ୍ୟକ୍ତିର ବ୍ରେନ୍ର ଦୁର୍ବଳତା, ଷ୍ଟ୍ରେନ୍ଥ ଆଣ୍ଡ କାପାସିଟି, ତା ସହିତ ଲର୍ଣ୍ଣିଂ ଷ୍ଟାଇଲ୍, ଇଣ୍ଟେଲିଜେନ୍ସ ଏବଂ ପର୍ସନାଲିଟି, ଏ ପ୍ରକାର ଅନେକ ବିଷୟ ଜଣାପଡ଼ିଥାଏ। ଏହା ଜାଣିବା ଦ୍ୱାରା ତା'ର ଇନବର୍ନ ଟ୍ୟାଲେଣ୍ଟ ଉପରେ ବେସ୍ କରି ତାକୁ କ୍ୟାରିୟର କାଉନସେଲିଂ କରିବାରେ ଏବଂ ତାକୁ ସଲ୍ୟୁସନ୍ର ଟିପ୍ସ ଦେବାରେ ସହଜ ହୋଇଥାଏ। ଏହା ହିଁ କ୍ୟାରିୟର କାଉନସେଲିଂ ଆଣ୍ଡ ଡିଏମ୍ଆଇଟିର ଉପକାରିତା। ଏଣୁ ଆସନ୍ତୁ, ଆଜି ହିଁ ଅଧିକ ଜାଣିବା ନିମନ୍ତେ ମାଇଣ୍ଡ ମ୍ୟାପ୍ ଏକାଡେମୀ ସହିତ ଯୋଗାଯୋଗ କରନ୍ତୁ।